ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ନମସ୍କାର ପ୍ରିୟ ଭାଇ ଭଉଣୀମାନେ, ଏହି ଖ୍ରୀଷ୍ଟାନ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆପଣଙ୍କ ନିକଟରେ ମୁଁ ଏକ ସୁନ୍ଦର ଟପିକ୍ ନେଇକିନା ଆସିଅଛି। ଆପଣମାନେ ସ୍କିପ୍ ନ କରିକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ ଏବଂ ଜାଣିପାରିବେ। ଖ୍ରୀଷ୍ଟର ମୋର ଭାଇ ଭଉଣୀମାନଙ୍କୁ ମୋର ଆଉ ପୁନର୍ବାର ମୁଁ ବାପା ମା ଆଉ ଭାଇ ବନ୍ଧୁ ସମସ୍ତଙ୍କୁ ପୁନର୍ବାର ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରେଜ୍ ଲର୍ଡ଼। ଆଜି ଆମେ ମୁଁ ଗୋଟେ ଟପିକ୍ ନେଇକିନା ଆସିଅଛି, ଶୈତାନର କାର୍ଯ୍ୟ କ'ଣ? ଯେ ଶୈତାନର କାର୍ଯ୍ୟ କ'ଣ, ତାର ଅର୍ଥ କ'ଣ କି ଶୈତାନର କାମ କ'ଣ? ସେ ଶୈତାନ କ'ଣ କ'ଣ କାମ କରନ୍ତି? ସେ ଭଲ କାମ କରନ୍ତି ନା ମାନେ ଖରାପ କାମ କରନ୍ତି, ନା ଉତ୍ତମ କର୍ମ କରନ୍ତି ନା ଖରାପ କାମ କରନ୍ତି? ଚାଲନ୍ତୁ ଆମେ ବାଇବଲ ଅନୁସାରେ ଆମେ ଜାଣିବା। ଆମେ ବିନା ବାଇବଲ ବିନା ଆମେ କିଛି ଜାଣିପାରିବା ନାହିଁ, ବୁଝିପାରିବା ନାହିଁ। ସେଥିପାଇଁ ମୋ ସହିତ ଆପଣମାନେ କୁଲନ୍ତୁ ଯାହା ଲିଖିତ ଅଛି ଯୋହନ ଲିଖିତ ସୁସମାଚାର ତାର, ସରି, ପ୍ରଥମ ଯୋହନ ତାର 3 ପର୍ବ 8 ପଦରେ କ'ଣ ଲେଖା ହେଇଛି ମୁଁ ପଢ଼ୁଅଛି, ଆପଣମାନେ ଶୁଣନ୍ତୁ। ଯେ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସିଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ। ପ୍ରେଜ୍ ଦ ଲର୍ଡ଼। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଏ ସ୍ଥାନରେ ଈଶ୍ୱରଙ୍କର ବାକ୍ୟ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ? ଏ ସ୍ଥାନରେ 8 ପଦ ଲେଖା ହେଇଛି, ପାପ ଯେ ପାପ କରେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସିଅଛି। ପାପ କ'ଣ ଆମେ ଦେଖିବା ପାଉଛୁ? ଆଦମ ହେବାଠାରୁ ପୃଥିବୀରେ ଯେତେବେଳକୁ ପାପ କଲେ, ସେହି ସମୟରେ ଶୈତାନ କ'ଣ କଲା? ସେ ଆଦମ ହବାକୁ ଠକିଲେ। ତାଙ୍କର କାର୍ଯ୍ୟ କ'ଣ? ଲୋକଙ୍କୁ ପାପରେ ପକାଇବା ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇବା, ଏଇଟା ହେଉଛି ଶୈତାନର କାର୍ଯ୍ୟ ଅଟେ। ତେଣୁକରି ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟ, ଶୈତାନର କାର୍ଯ୍ୟ କାଲି ବିନାଶ କରିବା, ଭଲ ଲୋକମାନଙ୍କୁ ବିନାଶ କରିବା ପାଇଁ ଶୈତାନ କ'ଣ କରୁଅଛି? ଖୋଜୁଅଛି। ବିନାଶର ଅର୍ଥ କ'ଣ ଆମେ ଦେଖୁଛୁ, ଆଗାମୀ ବାକ୍ୟରେ ଦେଖିବା। ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ, ଯୀଶୁଖ୍ରୀଷ୍ଟ କ'ଣ ହେଲେ? ପ୍ରକାଶିତ ହେଲେ। ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ଆଉ ଆଗକୁ ଆଉ ଗୋଟେ ବାକ୍ୟ ପଢ଼ିବା ମୋ ସହିତ ଆପଣମାନେ ନିଶ୍ଚିତ ଖୋଲନ୍ତୁ, ଯାହା ଯୋହନ ସମାଚାର ତାର 8 ପର୍ବ 44 ପଦ, 44। କ'ଣ ଲେଖା ହେଇଛି ଏ ସ୍ଥାନରେ? ଏ ପ୍ରକାର ଲେଖା ହେଇଛି, ତୁମ୍ଭେମାନେ ତୋମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ, ଆଉ ତୋମାନଙ୍କର ପିତାର କାମନା ସାଧନ କରିବା ତୋମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀର ପିତା। ପ୍ରେଜ୍ ଦ ଲର୍ଡ଼। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଏ ସ୍ଥାନରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ? ଶୈତାନର କାର୍ଯ୍ୟ କ'ଣ? ତୁମେମାନେ ତୋମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ। ଯେଉଁମାନେ ଶୈତାନର କାର୍ଯ୍ୟ ସାଧନ କରି ଆସିଅଛନ୍ତି ଏବଂ ତାଙ୍କର ପିତା କିଏ? ଶୈତାନ। ସେ ଶୈତାନ କ'ଣ କରୁଅଛି? ଆଉ ତୋମାନଙ୍କର ପିତାର କାମ ସାଧନ କରିବା ତୋମାନଙ୍କୁ ଇଚ୍ଛା। କ'ଣ ପିତାଙ୍କର କାମ କ'ଣ? ଯେତେବେଳେ ବିଭିନ୍ନ ପ୍ରକାର ବ୍ୟଭିଚାର, ଡକାୟତ, ରେପ୍, ମର୍ଡର, ଏ ବିଭିନ୍ନ ପ୍ରକାର ହେଉଛି ଶୈତାନ କାମ ଗୁଡ଼ାକ, ଶୈତାନର କାର୍ଯ୍ୟ ଗୁଡ଼ାକ। ଏ ମନ୍ଦ ଚିନ୍ତା, ମନ୍ଦ ବିଭିନ୍ନ କର୍ମ ହେଉଛି, ଏଇଟା ହେଉଛି ଶୈତାନ କାର୍ଯ୍ୟ। ସେଥିପାଇଁ ଲୋକମାନେ ଏ ସ୍ଥାନରେ ଆମେ ଦେଖିବା ପାଉଛୁ, ଏଇଟା ଏ ଶୈତାନ ଆମେ ଦେଖିବା ପାଉଛୁ ଚେଲିକି ଦେଇନାହିଁ, ମେଣ୍ଢାକୁ ଦେଇନାହିଁ, ଏ ପଶୁ ଏ ଜୀବଜନ୍ତୁକୁ ଦେଇନାହାନ୍ତି। କେବଳ କେବଳ ମଣିଷକୁ ହିଁ ଶୈତାନ କ'ଣ କରୁଅଛି? ପାପରେ ପକାଉଛି। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଆମେ ଏ ସ୍ଥାନରେ ଦେଖିବା ପାଉଅଛୁ କୌଣସି ପଶୁକୁ ବା କୌଣସି ପ୍ରାଣୀକୁ ଶୈତାନ ଆକ୍ରମଣ କରୁନାହିଁ। କେବଳ ମନୁଷ୍ୟକୁ ହିଁ ଶୈତାନ କ'ଣ କରୁଛି? ପାପରେ ପକାଉଛି, ଆକ୍ରମଣ କରୁଛି, ବିଭିନ୍ନ ସମସ୍ୟା ଆଣୁଅଛି। କାରଣ କ'ଣ ଆମେ ଦେଖୁଛୁ? ସେ ଆଦ୍ୟରୁ ନରଘାତକ, ସେ ସତ୍ୟରେ ରହେ ନାହିଁ। ଶୈତାନ କେବେ ମଧ୍ୟ ସତ୍ୟରେ ରୁହେ ନାହିଁ। ସଦା ସର୍ବଦା ସେ ମିଛ କଥା ହିଁ କହୁଛି। ସେ ଆଗରୁ କରି କହୁଥିଲା, ଏବେ ମଧ୍ୟ ଶେଷ ଅନ୍ତିମ କାଳରୁ ମଧ୍ୟ କ'ଣ କରୁଅଛି? ସେ ମିଛ କଥା ବାହାନା କହୁଅଛି ଏବଂ ମିଛ କଥା କହି କହି ଲୋକମାନଙ୍କୁ ଭ୍ରାନ୍ତ କରୁଅଛି ଏବଂ ଲୋକମାନଙ୍କୁ ଠକୁଅଛି। ସେ ଆଧରୁ ନରଘାତକ, ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଶୈତାନ ଠାରୁ ସତ୍ୟ ନାହିଁ, ସଦାସର୍ବଦା ସେ ମିଛ କଥା ହିଁ କହୁଥାନ୍ତି। ପ୍ରାୟ ଆଜିକା ଆମେ ଦେଖୁଛୁ ଏ ୱାର୍ଲଡରେ, ପୃଥିବୀରେ, ଭାରତ ହେଉ, ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ, ଓଡ଼ିଶା ରାଜ୍ୟରେ ହେଉ, ସମସ୍ତେ ବିଶ୍ୱମଣ୍ଡଳରେ ଯେତେବେଳକୁ ଆମେ ଦେଖିବା, ଏ ଭାରତରେ ପୃଥିବୀରେ ଅନେକ ଲୋକମାନେ, ଅଧିକାଂଶ ଲୋକମାନେ ମିଛ କହିବା ପାଇଁ ପସନ୍ଦ କରୁଥାନ୍ତି। କାହିଁକି ଯେ ଶୈତାନ ସେମାନଙ୍କୁ ମିଛ କହିବା ପାଇଁ ଶିଖେଇଛନ୍ତି। ସତ କହିବା ଲୋକମାନେ କେହି ମଧ୍ୟ ନଥିବେ, କେବଳ ମିଛ ହିଁ ବହୁତ ଫେମସ୍। ଲୋକମାନେ ମିଛକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ତମେ ସତ୍ୟ ଅପେକ୍ଷା ତମେ ମିଛକୁ ବେଶୀ ତମେ ଭଲ ପାଅ ବୋଲିକିନା କହୁଛନ୍ତି। ସେଥିପାଇଁ ତାହା ସତ୍ୟ କାହାଠାରେ ନାହିଁ, ଶୈତାନଠାରେ ସତ୍ୟ ନାହିଁ। ସେ ଆଧ୍ୟରୁ ନରଘାତକ, ସେ ଜଣେ ମର୍ଡରକାରୀ। ଫ୍ରେସ୍ ତ ଲର୍ଡ। ସେଥିପାଇଁ ତା ଲେଖା ହେଇଛି, ଯେତେବେଳେ ସେ ମିଥ୍ୟା କହେ, ସେ ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀର ପିତା। କିଏ? ଶୈତାନ ହେଉଛି। ସେ ସଦା ସର୍ବଦା ସେ ମିଛ କଥା କହୁକିନା ଲୋକମାନଙ୍କୁ ଭ୍ରାନ୍ତ କରୁଅଛି, ଲୋକମାନଙ୍କୁ ଠକୁଅଛି। କାରଣ କ'ଣ? ତାହାଙ୍କଠାରେ ସତ୍ୟ ନାହିଁ। ସେ ସଦା ସର୍ବଦା ଲୋକମାନଙ୍କୁ ମିଛ କଥା କହୁଅଛି। ଆଉ ଗୋଟେ ବାକ୍ୟ ମୋ ସହିତ ଆପଣମାନେ ଖୋଲନ୍ତୁ, ଯାହା ଲେଖା ହେଇଛି ଆଉ ଦ୍ୱିତୀୟ ତେସଲନିକୀୟ ତାର 2 ପର୍ବ 4 ପଦ କ'ଣ କୁହେ? ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ, ଏହିପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ପ୍ରେସ୍ ଦ ଲର୍ଡ। ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଶୈତାନ କ'ଣ କହୁଅଛି? ସେ ଈଶ୍ୱରଙ୍କ ନାମରେ ଖ୍ୟାତ। କାହା ନାମରେ? ସର୍ବଶକ୍ତିମାନ ଈଶ୍ୱରଙ୍କ ନାମରେ ଖ୍ୟାତ। ଏ ପୃଥିବୀରେ ସେ କ'ଣ କରୁଛି? ମୁଁ ଈଶ୍ୱର, ମୁଁ ଗଛରେ ଅଛି, ପାହାଡ଼ରେ ଅଛି, ପର୍ବତରେ ଅଛି, ମାଟିରେ ଅଛି ବା ପଥରରେ ଅଛି, ସବୁ ସ୍ଥାନରେ ମୁଁ ଈଶ୍ୱର ବୋଲିକିନା କିଏ ଦେଖାଉଛି, ମୋତେ ପୂଜା କର, ମୁଁ ହିଁ ଏକମାତ୍ର ଈଶ୍ୱର ବୋଲିକିନା। ମୁଁ ପାଣିରେ ଅଛି, ମୁଁ ନିଆଁରେ ଅଛି, ଅଗ୍ନିରେ ଅଛି, ସୂର୍ଯ୍ୟ ଚନ୍ଦ୍ର ଏସବୁ ମୁଁ ହିଁ ଈଶ୍ୱର ବୋଲି ଦେଖାଉଛି କିଏ? ଏଟା ହେଉଛି ଶୈତାନ। ଆମେ ସ୍ପଷ୍ଟ ରୂପେ ଆମେ ଦେଖିବାକୁ ପାଉଛୁ, ସେ କ'ଣ ହେଉଛି? ଈଶ୍ୱରଙ୍କ ନାମରେ ସେ ପୂଜିତ, ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କୁ ବିରୋଧ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। କାହାଠାରେ? ପରମେଶ୍ୱରଙ୍କ ଠାରୁ ସେ ବିରୋଧ କରିକିନା ସେ ନିଜ ଠାରୁ କ'ଣ କରୁଅଛି? ଉନ୍ନତ ଦେଖାଉଛି। ହାଲେଲୁୟା। ଏହିପରି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। କାହା କାହା ନିକଟରେ? ଈଶ୍ୱରଙ୍କ ମନ୍ଦିରରେ ବସି ସେ ଈଶ୍ୱର ବୋଲି ଦେଖାନ୍ତି, ସେ ନିଜେ ଈଶ୍ୱର ବୋଲିକିନା। ସେଥିପାଇଁ ତ ଲୋକମାନେ ଏବେ ଆମେ ଦେଖିବା ପାଉଛୁ, ନିଜେ ଆଖିରେ ଦେଖୁଛୁ, ଆମେ ଦେଖିବା ପାଉଛୁ ଗଛରେ, ପତ୍ରରେ, ପାଣିରେ, ପର୍ବତରେ, ସବୁଠାଇରେ କ'ଣ ପାଉଅଛି? ପୂଜା ପାଉଅଛି। ସେଥିପାଇଁ ସେ ନିଜକୁ ଈଶ୍ୱର ବୋଲି ଦେଖାଉଛି। ସେ ଲୋକମାନଙ୍କୁ ଭ୍ରାନ୍ତ କରୁଅଛି, ଲୋକମାନଙ୍କୁ ଠକୁଅଛି ଏବଂ ଲୋକମାନଙ୍କୁ ସେ ଚିନ୍ତାଧାରା ନେଉଅଛି। ସେଥିପାଇଁ ଖ୍ରୀଷ୍ଟର ଭାଇ ଭଉଣୀମାନେ, ସେ ଆଉ ସେ ସେଇ ଦ୍ୱିତୀୟ ତେସଲନିକୀୟ ତାର 2 ପର୍ବ ତାର 9 ପଦରେ ସୁନ୍ଦର ଲେଖା ହେଇଛି, ଶୈତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି ଓ ଚିହ୍ନ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମ ଚଳନା ସହକାରେ ସେହି ଅଧର୍ମ ପୁରୁଷ ଆଗମନ ହେବେ। ପ୍ରେସ୍ତଲଡ଼। ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଶୈତାନର କାର୍ଯ୍ୟ କ'ଣ? ଶକ୍ତି, ଅଦ୍ଭୁତ ଶକ୍ତି, ଚିହ୍ନ ଗୁଡ଼ାକ। ଏବେ ଅନେକ ଲୋକମାନେ ଏବେ ଗୁରୁ ଗାରଡ଼ି ମନ୍ତ୍ର ତନ୍ତ୍ର ପାଗଣ ନାଶଣ ଶିଖୁଅଛନ୍ତି। କେଉଁଠାରେ ଶିଖୁଅଛନ୍ତି? ଏଟା ଅଦ୍ଭୁତ କାର୍ଯ୍ୟ କରୁଅଛନ୍ତି, ଲୋକମାନଙ୍କୁ ବିନାଶ କରୁଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ପକାଉଛନ୍ତି। କେଉଁଠାରେ? ଏଟା ହେଉଛି ଶୈତାନର ଶକ୍ତି ମାଧ୍ୟମରେ। ଏଟା ସାଧାରଣ ବିଷୟ ନୁହେଁ ମୋର ଖ୍ରୀଷ୍ଟ ଭାଇ ଭଉଣୀମାନେ। ମୁଁ ଯେତେବେଳେ ଆମ ସାଙ୍ଗ ସହିତ ଯେତେବେଳେ ଭୁଳୁଥିଲି, ସେଇ ସମୟରେ ମୁଁ ପ୍ରଭୁଙ୍କୁ ପାଇନଥିଲି ସେତେବେଳେ। ଆଉ ମୋତେ ମଶାଣରେ ନେଇଯିବାର, ଆମ ସାଙ୍ଗ ଯେତେବେଳକୁ ସେ ଉଳଙ୍ଗ ହେଇଯିବାର, ମୋତେ ମଧ୍ୟ ଉଲଙ୍ଗ କରିଦେବାର, ତାପରେ ମୁଁ ମଧ୍ୟ ଉଲଙ୍ଗ ହେଇକିନା ଯେତେବେଳକୁ ସେ ଗୋଟେ ଆମେ ମୁଁ ଯେତେବେଳକୁ ମୋତେ ନିଶା ଦ୍ରବ୍ୟ ମଧ୍ୟ ପାଣି ସହିତ ମୋତେ ପିଆଇ ଦେବାର, ସେ ମଧ୍ୟ ପିଇ ଦେବାର, ସେଇ ସମୟରେ ମଶାଣରେ ଯାଇକିନା ଯେତେବେଳକୁ ସେ ଉଳଙ୍ଗ ହେଇକିନା ବସିଥିଲା, ପୂଜା କରୁଥିଲା, ଯେତେବେଳେ ମୁଁ ଗାଞ୍ଜ ଧରିଥିଲି, ସେଇ ସମୟରେ ତାଙ୍କ ସାଙ୍ଗରେ ସେ ଗୁରୁ ହେଇଥିଲେ, ମୁଁ ଚେଲା ହେଇଥିଲି। ମୁଁ ନିଜେ ସ୍ୱଆଖିରେ ଦେଖୁଥିଲି। କାହିଁକି ମାନେ ଶୈତାନ କ'ଣ କରୁଥିଲା? ସେ ଉଠେଇକିନା ବିଭିନ୍ନ ଯନ୍ତ୍ର ମନ୍ତ୍ର ସେ ପଠାଉଥିଲା। ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ଯିଏ ନିଜେ ଦେଖିଛି ସିଏ ହିଁ ଜାଣିଅଛି। ଏଇଟା କଥା କହିଦେଲେ ଏଇଟା ସହଜ ନୁହେଁ ମୋର ପ୍ରିୟ ବନ୍ଧୁଗଣ ମାନେ। ସେଥିପାଇଁ ଶୈତାନ ହେଉଛି ଲୋକମାନଙ୍କୁ ବିନାଶ କରିବାଟା, ଆଉ ଲୋକମାନଙ୍କୁ ଭ୍ରାନ୍ତ ଧାରଣା କରିବାଟା, ଆଉ ଲୋକମାନଙ୍କୁ ମଦ ପିଇବା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ କରିବା, ଏଇଟା ହେଉଛି ଶୈତାନର କାର୍ଯ୍ୟ ଅଟେ। ଆଉ ଗୋଟେ ବାକ୍ୟ ଲେଖା ଅଛି, ଯାହା ପ୍ରଥମ ପିତର ତାର 5 ପର୍ବ ଆମେ ଦେଖୁ, ଯାହାକି 8 ପଦରେ କ'ଣ ଲେଖା ହେଇଛି? ସଚେତନ ହୋଇ ଜାଗ୍ରତ ରୁହ, ତୋମାନଙ୍କ ବିପକ୍ଷ ଶୈତାନ ସିଂହ ପରି ଗ୍ରଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ସିଂହ ପରି ଗ୍ରଜନ କରୁଅଛି, ଶୈତାନ ଖୋଜୁ ବୁଲୁଅଛି ଲୋକମାନଙ୍କୁ। ଖ୍ରୀଷ୍ଟର ଭାଇ ବନ୍ଧୁମାନେ, ଏ ସ୍ଥାନେ ଆମେ ଦେଖିବା ପାଉଛୁ, ଯେଉଁମାନେ କି ମଦ ପିଉଛନ୍ତି ବା ରେପ୍ କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ମର୍ଡ଼ର କରୁଛନ୍ତି, ସେ ଲୋକମାନଙ୍କୁ ଶୈତାନ କିଛି ମଧ୍ୟ କରିବେ ନାହିଁ। କାରଣ କାହିଁକି? ସିଏ ଲୋକମାନଙ୍କୁ ଅଲରେଡ଼ି ସେ ଶୈତାନ ପାପରେ ପରିପୂର୍ଣ୍ଣତା କରିଅଛନ୍ତି, ସେଥିପାଇଁ କିଛି କହନ୍ତି ନାହିଁ। ଯେଉଁମାନେ କି ଆଉ ସେ ବ୍ୟଭିଚାରଟାରୁ ଆଉ ସେଇ ମର୍ଡ଼ରଟାରୁ, ସେଇ ପାପଟାରୁ ଦୂରେଇ ରହିକିନା ପ୍ରକୃତରେ ଆଉ ଯୀଶୁଙ୍କ ଠାରେ ଅନୁଗମନ କରୁଥିବେ, ସେହି ସମୟରେ ଶୈତାନ ଅନେକ ପରୀକ୍ଷା, ଅନେକ ପ୍ରଲୋଭନ, ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ ଆଣୁଥାଏ। କାରଣ କ'ଣ ବା ସେହି ସମୟରେ ଆମେ ଦେଖିବା ପାଉଛୁ, ଶୈତାନ ଲୋକମାନଙ୍କୁ ମଦ ପିଇକିନା, ବିଭିନ୍ନ ସିଗାରେଟ୍, ବିଭିନ୍ନ ଗୁଡ଼ାକ ବାଙ୍ଗ, ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ାକ କାମ କରିକିନା ଶୈତାନର କାର୍ଯ୍ୟ ହେଉଛି ଅନନ୍ତ ନର୍କରେ ନେବା ପାଇଁ। ଶୈତାନର କାର୍ଯ୍ୟ ହେଉଛି ଅନନ୍ତ ନର୍କରେ ଯନ୍ତ୍ରଣା କରିବା ପାଇଁ ଲୋକମାନଙ୍କ ଆତ୍ମାକୁ ସେ ଖୋଜି ବୁଲୁଅଛି। ସେଥିପାଇଁ ଆମେ ଆଜିର ଆମେ ମୂଳ ପ୍ରସଙ୍ଗ ନେଇଥିଲୁ କ'ଣ ବା ଶୈତାନର କାର୍ଯ୍ୟ କ'ଣ ଅଟେ। ଶୈତାନର କାର୍ଯ୍ୟ ହେଉଛି ଲୋକମାନଙ୍କୁ ବିନାଶ କରିବା ଏବଂ ନର୍କ କୁଣ୍ଡକୁ ନେବା, ଏଇଟା ହେଉଛି ଶୈତାନର କାର୍ଯ୍ୟ ଅଟେ। ସେଥିପାଇଁ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆପଣ ମାନେ ଏ ବାକ୍ୟରେ ସ୍ପଷ୍ଟ ରୂପେ ଆପଣମାନେ ବୁଝିଲେ ଏବଂ ଜାଣିଲେ ବୋଲି ମୋର ବିଶ୍ୱାସ। ଆଉ ଏ ବାକ୍ୟ ଆପଣମାନେ ଶୁଣିଥିବାରୁ ଆଉ ସମସ୍ତଙ୍କୁ ପ୍ରଭୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ପୁନଃ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord, praise the Lord.